जय जगन्नाथ। रोक ठोक को आपको स्वागत करुच्ची मैं दुर्गा आशीष। अबे डेल्टा प्लस चिंता बढ़ेगी। महाराष्ट्र कमिटी जो विशेषज्ञ एक्सपर्ट कमिटी ये मत दे दुई तीन सप्ताह भितर महाराष्ट्र थर्ड वेव आसीपे ताकू नहीं कि ओडिशा रे भी प्रस्तुत एवं ओडिशा रे प्रस्तुति आरंभ हो स्वास्थ्यमंत्री नवकिशोर दास कहते किंतु जे आम पाखे ए लड़े लड़ापाई थर्ड वेव लड़े लड़ापाई भित्तिभूमि अच्छी तो मानव संबल अच्छा तो ये बड़ प्रश्न आसुची एवं जेहेतु ये राज्यवासी स्वास्थ्यर कथा एवं एठी भित्तिभूमि जो अवस्था जो असुस्थ ओडिशा होची ताकू नहीं कि चिंता प्रकट करुछंती समस्ते। मु प्रथम आपको देखा चाहिए ये जो तथ्य देखेबी ये सरकारी तथ्य ये विधानसभा उत्तर एवं ए सबू तथ्य कहूँ जे कि भाव सब पोस्ट खाली पड़ी देखूँ राज्य में 1396 पीएससी आवश्यक थी बेले 1288 पीएससी अच्छी पब्लिक हेल्थ सेंटर जो कथा कह आपण देखु गोटे पर गोटे चित्र मुझे देखापुर केते वैकेंट अच्छी 1288 पीएससी रु 33 टी भड़ा घरे चली निजस्व घर ना से जगह गुड़ाक पीएससी रहा 2288 डाक्तर 1288 दरकार 461 पदवी खाली पड़ी हॉस्पिटल अर्थात पीएससी रे एतिकी पदवी 461 पदवी खाली पड़ी डॉक्टर मानकर ये ग्रामांचल चित्र ये देखु सीएससी गुड़िक 1482 मंजूरी प्राप्त डाक्तर आवश्यक किंतु एत संख्यार डॉक्टर नहांती जी आवश्यक से डॉक्टर नहांती जदि मोटामोटी आपण तथ्य आप देखिए मात्र 313 जन अच्छा देखु केते वैकेंट ये हूँ ग्रामांचल गोष्ठी स्वास्थ्य केंद्र मानक ये अवस्था खाली पड़ी 1168 ये ग्रामांचल गुड़ाक जदि मोट उपरे देखिए ताहले चित्र 4000 रु अधिक राज्य सीएससी पीएससी देखु 1665 लैब्रे टेक्नीशियन लैब टेक्नीशियन नहांती जदि मानव संबल नथिबे जदि सैन्य सामंत नथिबे आमे लड़े करिबा केमती कोरोना विरोध रे आउ ए डेल्टा प्लस ये केते सांघातिक हो पारे संक्रमण केमिति करी पारे ताकु नेकी आलोचना करिबा डिबेट आरंभ करिया जो माने मो सहित अछन ता सहित आपन परिचय कर दउछु मो सहित लंडन नु जोडी हेबे डॉक्टर भाग्यश्री सिंह मो सहित अछंती मैडम बीजेपी नेत्री बबिता पात्र मैडम आम सहित जोडी हेबे डॉक्टर सिद्धार्थ साहू भाग्यश्री आपनको ठु आरंभ करिया पई चाहिबी आपन लंडन रे अछंती एबे डेल्टा प्लस महाराष्ट्र जो एक्सपर्ट कमिटी कहुछे दुई तीन सप्ताह रे महाराष्ट्र रे थर्ड वेव आसी पारे ये डेल्टा प्लस जो कथा नुआ वेरिएंट ये केते सांघातिक एवं ओडिसा पई केते विपद आपन भागुछंती डॉक्टर भाग्यश्री केवल भारत बर्ष यूके चर्चार विषय बनी जाइए भावी प्रथम मध्य प्रदेश देखा जाता गोटे वुमेन गोटे ओल्ड एल्डरली वृद्ध जन को देखा जाता आउ जना से स्त्री लोक वैक्सीन भी दिया दिखाई तेणु एटा गोटे जो अमर डेल्टा वेरिएंट थिला जो इंडियन माने आमे इंडियन वेरिएंट तो कहूं ताको डेल्टा वेरिएंट कहूं जो तार गोटे म्यूटेशन बोली जणा जाउची या विषय रे बेसी तथ्य हमको मिलिबो एपर्यंत सेंती हम कहि आमे कहि परिबानी केटा बेसी विरुलेंट कि नाही डेफिनेटली इट्स अ वेरिएंट ऑफ कंसर्न माने जणा जाउची इट इज बिलीव्ड कि एटा आहुरी घातक साब्यस्त होबो बेसी क्षेत्र कहले बर्तमान डब्ल्यूएचओ एम्स रो स्टडी कहिछे सेमिति किछि बेसी तथ्य नाही कि पिल्ला मानकु थर्ड वेव हम हो किंबा जो न्यू वेरिएंट हो बेसी अफेक्ट करिवो किंतु जो न्यू ए जो डेल्टा प्लस वेरिएंट रो स्टडी मते माने मो
ଜାଣିଥିବାରେ ଏମିତି କିଛି ଆସିନାହିଁ କି ଯୋଉଟା କହିବ ପିଲାମାନଙ୍କୁ ବେଶୀ ଏଫେକ୍ଟ କରୁଛି। ପିଲାମାନଙ୍କ କ୍ଷେତ୍ରରେ ବହୁତ ବଡ଼ ପଜିଟିଭ ଜିନିଷ ଅଛି, ଜେନେରାଲି ତାଙ୍କର ଇମ୍ୟୁନିଟି ଟିକେ ଭଲ ଥାଏ, ତାଙ୍କର ରେସ୍ପିରେଟରି ଏବିଲିଟି କେପାସିଟି ବେଶୀ ଭଲ ଥାଏ, ତାଙ୍କର ଭାସ୍କୁଲାର ହେଲ୍ଥ ମାନେ ଯୋଉ ରକ୍ତ ରକ୍ତ ଆଉ ଏଇ ଯୋଉ ମାନେ ଆର୍ଟ୍ରିସ୍ ଗୁଡା ଗୋଟେ ୱେଲ୍ ତାଙ୍କର ଇଏ ଥାଏ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ସବୁବେଳେ ତାଙ୍କର ଗୋଟେ ଆଡଭାଣ୍ଟେଜ, ସେମାନେ ଗୋଟେ ଆଡଭାଣ୍ଟେଜିୟସ ପୋଜିସନରେ ଅଛନ୍ତି ମେଡିକାଲି ମାନେ ଫିଜିଓଲୋଜିକାଲି। କିନ୍ତୁ ହାଭିଂ ସେଡ୍ ଦାଟ ଆମେ ଜାଣିଛେ କି ଏବେ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ଟୀକା ହୋଇନାହିଁ, ପିଲାମାନେ ଗୋଟିଏ ବର୍ଗ ଯୋଉଥିରେ ଟୀକା ହେଇଯାଏ। ତେଣୁ ବହୁତ ଗୁଡା ମାନେ ପଜିଟିଭ ନେଗେଟିଭ ଜିନିଷ ଅଛି, ଏପର୍ଯ୍ୟନ୍ତ ତ ସେମିତି କିଛି ତଥ୍ୟ ନାହିଁ କି ଏଇଟା ପିଲାଙ୍କୁ ବେଶୀ ଏଫେକ୍ଟ କରିବ, କିନ୍ତୁ ପ୍ରିଭେନ୍ସନ୍ ଗୋଟେ ସବୁବେଳେ ବେଟର ଜିନିଷ। ଆମକୁ ବି ଗତ ସପ୍ତାହ NHS ଜରିଆରେ ଗୋଟେ ଇମେଲ ଆସିଥିଲା ଯୋଉଟା କି ସ୍ପେସିଫିକଲି ମାନେ ଆଲର୍ଟ କରାଯାଇଥିଲା କି ମେ ବି ଦେର ଇଜ୍ ଅ ପସିବିଲିଟି ଅଫ ଥର୍ଡ ଫେଜ୍ ଅଫେକ୍ଟିଂ ଚିଲଡ୍ରେନ୍। ତେଣୁ ଆମେ ସତର୍କତା ସହିତ ସତର୍କ ରହିବା ବଡ କଥା। ଡକ୍ଟର ଭାଗ୍ୟଶ୍ରୀ ଯୋଉ କଥା କହୁଛନ୍ତି ସତର୍କ ରହିବା, ବବିତା ମ୍ୟାଡମ ଅଛନ୍ତି ଆମ ସହିତ, ବବିତା ପାତ୍ର। ବବିତା ମ୍ୟାଡମ, ଇଏ ଯେଉଁ କଥା ନବଦାସ କହୁଛନ୍ତି, ଆଜି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ମୁଁ ଯେଉଁ ତଥ୍ୟ ଦେଖେଇଲି, ଇଏ ଆସେମ୍ବଲିର ଆନ୍ସର, ଇଏ ସରକାରୀ ତଥ୍ୟ ଯେ କେତେ ପୋଷ୍ଟ ଭାକାଣ୍ଟ ରହିଛି, 4500 ଅନେଶ୍ୱର ଡାକ୍ତର ପଦବୀ ଖାଲି ପଡ଼ିଛି। ମୁଁ ଦେଖାଉଥିଲି ଲ୍ୟାବ୍ ଟେକ୍ନିସିଆନ୍ ନାହାନ୍ତି, ବଡ଼ ବଡ଼ ହସ୍ପିଟାଲ କରିଛନ୍ତି, 6 ମହଲା 7 ମହଲା, ସେଠି ସିଟି ସ୍କାନ୍ ମେସିନ୍ଟେ ବି ନାହିଁ, ଏକ୍ସରେର ବ୍ୟବସ୍ଥା ନାହିଁ। କୋଶ୍ଚିନ୍ ପଚାରିଲେ ଉତ୍ତର ଆସୁଛି ଯେ ଆମେ ତଥ୍ୟ ଖୋଜୁଛୁ, ଯଦି କିଛି ନାହିଁ, ଯଦି ଇଏ ଭିତ୍ତିଭୂମି, ତାହେଲେ ଆମେ ଲଢ଼େଇ କରିବା କେମିତି? ବବିତା ମ୍ୟାଡମ ଦେଖନ୍ତୁ, ଡାକ୍ତରମାନଙ୍କର ଏବଂ ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ ଏଇ ଯେଉଁ ଡେଲ୍ଟା ପ୍ଲସ୍ ବା କରୋନାର ତୃତୀୟ ଲହର, ଯାହାକି ଅତି ସାଂଘାତିକ ରୂପରେ ଲୋକଙ୍କ ନିକଟରେ ଆସିକି ପହଞ୍ଚିବ, ତେଣୁ ତା ଉପରେ ଆମେ ପ୍ରସ୍ତୁତ ହେବା ଦରକାର। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ତାହେଲେ ସେ ଆଗରୁ ବି କହୁଥିଲେ ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ପ୍ରଥମ ଲହର ଚାଲିଥିଲା ଏବଂ ଦ୍ୱିତୀୟ ଲହର ଆସିଲା, ସେତେବେଳେ ଲୋକମାନେ କେଉଁଭଳି ସାଂଘାତିକ ଭାବରେ ଏଥିରେ ମାନେ ଅସୁବିଧାରେ ପଡ଼ିଲେ ଏବଂ ଅସୁବିଧାର ସମ୍ମୁଖୀନ ହେଲେ ସମସ୍ତେ ଦେଖିଛନ୍ତି, ଏବଂ ରାଜ୍ୟବାସୀଙ୍କ ପାଖରେ ସରକାରଙ୍କର ପ୍ରକୃତ ମୁଖା ବର୍ତ୍ତମାନ ଖୋଲିଯାଇଛି। ରାଜ୍ୟରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତରେ ଅଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଭଳି ଦୟନୀୟ ଅବସ୍ଥାରେ ଅଛି, ତାହା ସମସ୍ତଙ୍କୁ ଜଣାପଡ଼ିଗଲାଣି। ଆପଣ ମୋତେ ମୁଁ ଦେଖୁଥିଲି ଆପଣ କେଉଁଭଳି ଭାବରେ ଦେଖାଉଥିଲେ ଯେ କେତେ ଡାକ୍ତର ପଦବୀ ଖାଲି ଅଛି, CHC ଏବଂ PHCରେ କେଉଁଭଳି ଭାବରେ ଡକ୍ଟର ଏବଂ ଫାର୍ମାସିଷ୍ଟ ନାହାନ୍ତି, ଏବଂ ଆର ଯଦି ମୁଖା ଖୋଲିବା ତାହେଲେ ଏଗୁଡ଼ା ତ ବହୁତ ଗୁଡ଼ିଏ ହେବ। କିନ୍ତୁ ସରକାରଙ୍କୁ ଆ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ହେଉଛି ଲୋକମାନଙ୍କର ଜୀବନ ଉପରେ ପ୍ରଭାବ ପକାଉଛି। ତେଣୁ ସରକାର ଏଭଳି ଏକ ସମ୍ବେଦନଶୀଳ ମାନେ ବିଭାଗ ପ୍ରତି ଏତେ ମାନେ ମନମୁଖୀ ହେଲେ ହେବ ନାହିଁ। ଏବଂ ଇଏ ସ୍ୱାସ୍ଥ୍ୟର ଇଏ ଅସୁସ୍ଥ ଓଡ଼ିଶାର ଚିତ୍ର ଏବେରେ ନୁହଁ, ବର୍ଷ ବର୍ଷ ହେଲା ଏଇ ଚିତ୍ର ଅଛି। ବିଭିନ୍ନ ସମୟରେ ପୋଷ୍ଟ ଖାଲି ପଡ଼ିଛି, ହସ୍ପିଟାଲର କଥା ନ କହିଲେ ଭଲ, CHC PHC, କିନ୍ତୁ ବିରୋଧୀ ହିସାବରେ ରାଜ୍ୟବାସୀଙ୍କ ପାଇଁ ଆପଣମାନେ ଯେଉଁ ପ୍ରେସର କ୍ରିଏଟ୍ କରିବା କଥା ସରକାରଙ୍କ ଉପରେ, ସେଇଟା କରିପାରିଛନ୍ତି କି? ଏତେ ବର୍ଷ ଭିତରେ କରିପାରିଛନ୍ତି ମ୍ୟାଡମ୍? ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି ଏବଂ ଥାର୍ଡ଼ ଲେୟର ଯାହାକି କହୁଛନ୍ତି ଯେ ଶିଶୁମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ, ଆମର ଓଡ଼ିଶାର ଯେଉଁ ନଗଡ଼ା ଚିତ୍ର ଆଜି ପର୍ଯ୍ୟନ୍ତ ସେଇଟା ମାନେ ରହିଛି, ନଗଡ଼ା ଚିତ୍ର ଆଜି ପର୍ଯ୍ୟନ୍ତ ଯାଇନି। ଲୋକମାନେ ଛୋଟ ଶିଶୁମାନେ ଅପପୃଷ୍ଟିର ଶିକାର ହେଉଛନ୍ତି, ଆଜି ମଧ୍ୟ ଶିଶୁମାନେ ବହୁତ ମୃତ୍ୟୁ ପ୍ରସଙ୍ଗକୁ ବିରୋଧୀମାନେ ଯେତିକି ଜୋରରେ ଉଠେଇବା କଥା ସ୍ୱାସ୍ଥ୍ୟକୁ ନେଇକି, ସେଇଟା ପ୍ରେସର କରିପାରିଛନ୍ତି କି ସରକାରଙ୍କ ଉପରେ କରିପାରିଛନ୍ତି କି? ଦେଖନ୍ତୁ ଦେଖନ୍ତୁ, ବିଗତ ଦିନରେ ଯେଉଁଭଳି ଭାବରେ ଏଇଠି ଅକ୍ସିଜେନ୍ ପ୍ଲାଣ୍ଟର ଅଭାବ ରହିଲା ଏବଂ ଲୋକମାନେ ଅକ୍ସିଜେନ୍ ପାଇଲେନି, ଏବଂ ଆମର ଧନ୍ୟବାଦ ଦେବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ସେଭଳି ଯେଭଳି କେନ୍ଦ୍ର ସରକାରଠୁ ଅକ୍ସିଜେନ୍ ପ୍ଲାଣ୍ଟ ଉପରେ କାମ କରିଲେ ଏବଂ ଯୁଦ୍ଧଭିତ୍ତିକ ଭାବରେ କାମ କରିଲେ, ଲୋକମାନଙ୍କୁ ସାହାଯ୍ୟ ଯୋଗାଇଲେ, ଇକ୍ମୋ ମେସିନ୍ ଯାହାକି ଆମର ଓଡ଼ିଶାରେ ଯେଉଁଟାକି ଜରୁରୀ ଥିଲା, ଯେଉଁ ସେ ଇକ୍ମୋ ମେସିନ୍ ମଧ୍ୟ ରାଜ୍ୟ ସରକାର 21 ବର୍ଷର ଗୋଟେ ଡକ୍ଟର ଆପଣ ଜାଣିଛନ୍ତି, ଗ୍ରାଉଣ୍ଡ ରିଆଲିଟିକୁ ଆପଣ ବେଟର ବୁଝନ୍ତି, ଏ ଯେଉଁ ଥାର୍ଡ ୱେଭ୍ ଆସୁଛି ତାକୁ ସାମ୍ନା କରିବା ପାଇଁ ଓଡ଼ିଶା ପ୍ରସ୍ତୁତ କି? ଓଡ଼ିଶା ପାଖରେ ସେଇ ମାନବ ସମ୍ବଳ, ସେଇ ଟେକ୍ନୋଲୋଜି ଏ ସବୁ ଅଛି, ସେ ମେସିନ୍ ମ୍ୟାନ୍ପାୱାର ସବୁ ଅଛନ୍ତି କି? ଡକ୍ଟର ସିଦ୍ଧାର୍ଥ ସାହୁ ସମସ୍ତଙ୍କୁ ନମସ୍କାର। ଏବେ ମାନବ ସମ୍ବଳର କଥା ଆପଣ ଯେଉଁ ତଥ୍ୟ ଦେଖେଇଲେ, ଡକ୍ଟରମାନଙ୍କ, ନର୍ସମାନଙ୍କ, ଲ୍ୟାବ୍ ଟେକ୍ନିସିଆନ୍ସର ଅଭାବ ଅଛି। ଆଚ୍ଛା, ଅଭାବ କାହିଁକି ରହୁଛି ଏଇଟାରେ ଆପଣଙ୍କୁ ବୁଝିବାର ଅଛି ଯେ ଏଇଟା ଗୋଟେ ମିସ୍ମ୍ୟାଚ୍ ହେଉଛି। ଯେମିତିକି ଆପଣ ଡାକ୍ତରମାନଙ୍କ କଥା ଭାବନ୍ତୁ, OPSC ଦ୍ୱାରା କେବଳ MBBS
एंट्री गोटे एकमात्र एंट्री लेवल अच्छी आपण भावंतु जणे डॉक्टर जणे पोस्ट ग्रेजुएशन करिसेंती से जणे विशेषज्ञ जेमती भावंतु छुआ मानको पीडियाट्रिक विशेषज्ञ ताकू भी जदि एंट्री करिवार अछि ओपीएससी माध्यम रु सरकारी चाकरी रे ताकू कंपटीशन करिवा पडिबो एमबीबीएस डॉक्टर्स मानको संगरे सेही एमबीबीएस पाठर एग्जाम दवा पडिबो एवं ताकू वयसर कोनोसी रिलैक्सेशन नाही तो गोटे एमबीबीएस पिला तार सीनियर हे जीवो ताकू एडवांटेज मिलुछि एंट्री करिवा पई आउ आमको से विशेषज्ञ माने एंट्री पाइबारे कष्ट होउछि सरकारी सेवा रे तो एटा गोटे मिसमैच हे जाउछि आपनको रिक्रूटमेंट पॉलिसी रे जोटा एटा बहुत गंभीर कथा जे आमे विशेषज्ञ मानको रिक्रूटमेंट उपरे भी ध्यान दबा उचित ओके शिक्षा साहू आपन ग्राउंड रियलिटी को बुझंती आपन एठी ओडिसा रे काम करूछंती एठी रोगी सेवा करूछंती बडा प्रश्न जे आम पाखे जो मैन पावर अच्छी जो टेक्नोलोजी अच्छी कारण ये बहुत जगह एक्सरे मेसीन टे भी ना कोविड तो एक्सरे मेसीन बहुत आवश्यकता रही सीटी स्कैन मेसीन ढेंकानाल कहतु झारसुगुड़ा कहतु मलकानगिरी कहतु बड़ बड़ बिल्डिंग सीटी स्कैन मेसीन टे भी ना तो ये सब भितर आम लड़े कर तो अच्छा एबे रहिला भीति मु मैन पावर कथा कहली एबे रहिला भीतिभूमि कथा आपण ठीक कथा कहिले अनेकतः सीएचसी गुड़ी करे एक्सरे मेसीन ना प्रायतः जिला हॉस्पिटल हॉस्पिटल्स रे सीटी स्कैन ए जाय उपलब्ध हेनी जदि के कोविड रो आक्रांत होई मिनिमम तो गोटे छाती रो एक्सरे दरकार आउ जेते बेले गुरुतर अवस्था रे पड़ी जाउछि आमको सीटी स्कैन रो भी दरकार पड़े तो आमको बिना बिना डायग बिना रोग निदान रे नेक्स्ट ट्रीटमेंट करिवाटा कष्ट हबो आमरो पेरिफेरी दूर अंचल जगार द्वितीय कथा हेला एबे जेमती आईसीयू वेंटिलेटर कथा अनेक जगह पेरिफेरीज रे वेंटिलेटर्स नाही आईसीयू नाही जो जगह रे आईसीयू वेंटिलेटर पहुंची छी सेठी मध्ये आपणको ट्रेन्ड स्टाफ नहांती तो आईसीयू वेंटिलेटर जे जे भाव रे सठिक भाव रे उपयोग हेई पारिबो सेटा यूज को आसी पारु नाही अच्छा एक्मो रो कथा जेमती मु आपनको कहिबि आजिरो दिन रे दीटा एक्मो मशीन अछि सारा ओडिसा रे राज्य सरकार आ केंद्र सरकार उभय आश्वासन करिसंती किंतु एई जाय कोनोसी एक्मो मशीन ना एम्स रे पहुचिछि ना ओडिसा ना कोनोसी ओडिसा राज्य सरकार रो हॉस्पिटल रे पहुचिछि एटा केबे पहुचिबो आमे समस्त जगन्नाथक प्रार्थना करूछु जे एटा जल्दी पहुचु इंफ्रास्ट्रक्चर कथा मुझे तथ्य रखी ये तथ्य विधानसभा उत्तर कह 316 चाइल्ड स्पेशलिस्ट पदवी खाली पड़ी शिशु रोग विशेषज्ञ पदवी खास करी ट्राइबल एरिया मलकानगिरी जाफनीज एनसेफलाइटिस केते माँ कोल को पिला को छड़े नहीं एक समस्त मन अच्छी 2016-17 बड़ कथा जे राज्य रे मात्र 70 सीएचसी रे एक्सरे मेसीन अच्छी कितु केतेटा काम करुची सेटा भी बड़ सांघातिक कथा लंडन आम सहित अच्छा डॉक्टर भाग्यश्री सिंह भाग्यश्री डॉक्टर भाग्यश्री आपंकर एक्शन नापी चाहिए जहाँ एक्सपेक्ट कराला जे जो थर्ड वेव ए थर्ड वेव नवेम्बर डिसेम्बर में अक्टोबर नवेम्बर आसीपे कि महाराष्ट्र जो जो एक्सपर्ट कमिटर रिपोर्ट ये तो चिंताजनक ये कहि जे 2-3 सप्ताह भितर आसीपे ये मानने बहुत आगु ये थर्ड वेव आसीज डॉक्टर भाग्यश्री आज्ञा देखु बर्तमान मुझे जहाँ जानूची आम 7 डेल्टा प्लस केसेस आसी भारत बर्ष केवल यहाँ भारत नुहे अन्य देश रे भी पाया जाए मानते कि मानते बहुत आकार नुहे स्विट्जरलैंड हो कनाडा हो तेणु ता माने एटा ऑलरेडी माने बॉर्डर्स क्रॉस करी की माने ऑलरेडी तार धीरे धीरे एटा बढ़िबा सरलानी तेणु नो मैटर आमर को वेरिएंट हो कौन नाही आमे जो सही जो कटकणा को जदि माने स्ट्रिक्टली मानिक चालिबू वायरस के देखो आमे जते मानुचू आमे वैक्सीन नउचू आमे कटकणा फॉलो करचू वायरस भी सेमती तरह चेष्टा करची समहाउ टू सर्वाइव इन दिस एनवायरमेंट तेणु एटा गोटे संघर्ष बिटवीन अस एंड वायरस तेणु मु गोटे कथा कहिबी आपण जहाँ कहले येस देर इज अ पॉसिबिलिटी कि आम जो एक्सपेक्ट करुचु कि आउ किछि दिन परे हबो एबे भी हेई पारिबो तेणु हेई पारिबो न हेई पारिबो सेटा तो ठीक नाही किंतु आमको सेमती सही भावरे सजाग होइकि रहबा कथा बहुत गुडा टीवी रे देखुची लोक माने सावित्री रज सब पालन करचंती आई टोटली अंडरस्टैंड द इमोशन किंतु आमे भाबिथिबा दरकार कि एटा गुटे पेंडेमिक टू बी आउरी बढी गलानी तेणु आमे एक्स्ट्रा प्रिकॉशन ने कि जो जगह लॉकडाउन टा इज होची वैक्सीन गोटे बड़ अस्त्र डॉक्टर भाग्यश्री
ଡେଫିନେଟଲି ଭ୍ୟାକ୍ସିନ ମୁଁ ତ କହିବି ଭ୍ୟାକ୍ସିନ ଆମର ଆପଣ ୟୁକେ ମଡେଲ ଦେଖନ୍ତୁ, ଇସ୍ରାଏଲି ମଡେଲ ଦେଖନ୍ତୁ, ମାନେ ସବୁ ଷ୍ଟାଟିଷ୍ଟିକ ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନେସନଟା ବଢୁଛି ଅଟୋମେଟିକଲି କମ୍ୟୁନିଟି ଟ୍ରାନ୍ସମିସନ କମିବ, କମ୍ୟୁନିଟି ଟ୍ରାନ୍ସମିସନ କମିଲେ ଅଟୋମେଟିକଲି ଭାଇରସଟି ରେପ୍ଲିକେଟ୍ କରିବନି, ମ୍ୟୁଟେଟ୍ କରିବନି, ଆଉ ଅଟୋମେଟିକଲି ଆମର ଗୋଟେ ଶାର୍ପ ଡିକ୍ଲାଇନ୍ ଆସିବ। ତେଣୁ ଭ୍ୟାକ୍ସିନେସନ ପ୍ରିଭେନ୍ସନ ଆଉ ରୁଲ ରେଷ୍ଟ୍ରିକ୍ସନ ଗୋଟେ କମ୍ବାଇନ ଗୋଟେ ଆମର ଏଫର୍ଟ ରହିବା ଦରକାର। ଯେ ଭ୍ୟାକ୍ସିନେସନ ପ୍ରିଭେନ୍ସନ ଆଉ ରେଷ୍ଟ୍ରିକ୍ସନ ମାନେ ଯାହା ରହିଛି ଗାଇଡ଼ଲାଇନ ତାକୁ ପାଳନ କରନ୍ତୁ, ଯେମିତି ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବିଭିନ୍ନ ସୋସିଆଲ ଗ୍ୟାଦରିଂକୁ ଆଭଏଡ୍ କରନ୍ତୁ, ଏବଂ ବଡ଼ କଥା ହେଉଛି କଟକଣା ଯାହା ରଖାହେଉଛି ଇଏ ସମସ୍ତଙ୍କ ଭଲ ପାଇଁ ତାକୁ ମାନନ୍ତୁ। ଆଗକୁ ବି ଡିସ୍କସନ ଜାରି ରଖିବା ରୋକଟୋକରେ, କିନ୍ତୁ ବର୍ତ୍ତମାନ ସମୟ ଯୋଗୁଁ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରୋକଠୋକ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ମୁଁ ଦୁର୍ଗା ଆଶିଷ। ଥାର୍ଡ ୱେଭ୍ ଆସୁଛି, ଭିତ୍ତିଭୂମିର ସଙ୍କଟ, ଏବଂ ଇଏ ଯେଉଁ ତଥ୍ୟ ଆମେ ରଖୁଛୁ, ଇଏ ବିଧାନସଭାର ଉତ୍ତର, ଇଏ ସରକାରଙ୍କ ତଥ୍ୟ, 4,500 ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ସିଟି ସ୍କାନ୍ ମେସିନ୍ ନାହିଁ, ଏକ୍ସରେ ମେସିନ୍ ନାହିଁ, ତାହେଲେ କେମିତି ଆମେ ଲଢ଼େଇ କରିବା, କେମିତି ଟ୍ରିଟମେଣ୍ଟ ଦେବା, କେମିତି ଗୋଟେ କରୋନା ପଜିଟିଭ ଯିଏ ରୋଗ ଆସିବ, ରୋଗୀ ଆସିବ ବା ଅନ୍ୟମାନେ ଯେଉଁ ନନ୍ କୋଭିଡ୍, ତାଙ୍କୁ ଆମେ ଟ୍ରିଟମେଣ୍ଟ କରାଇ ପାରିବା? ତ ଯଦି ଭିତ୍ତିଭୂମି ହିଁ ନାହିଁ, ଯଦି ଆମ ପାଖରେ ମ୍ୟାନ୍ ପାୱାର ନାହାନ୍ତି, ତାହେଲେ କେମିତି କରିବା? ବଡ଼ ଏକ୍ସାମ୍ପଲ, 6 ଏକ୍ମୋ ମେସିନ୍ ଆସିବ ଏସ୍ସିବିକୁ, କିନ୍ତୁ ଏକ୍ମୋ ମେସିନ୍ ଚଲାଇବା ପାଇଁ ମ୍ୟାନ୍ ପାୱାର ହିଁ ନାହାନ୍ତି ଓଡ଼ିଶାରେ। ସେଠି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଖାଲି ପଦବୀ ଖାଲି ପଡ଼ିଛି ଏସ୍ସିବିରେ, ସେଠି ଯେଉଁମାନେ ଟେକ୍ନିସିଆନ୍ ସେ ପଦ ନାହିଁ, ତାହେଲେ ଚଲାଇବ କିଏ? ଡକ୍ଟର ଭାଗ୍ୟଶ୍ରୀ ଆମ ସହିତ ଅଛନ୍ତି ଲଣ୍ଡନରୁ। ଡକ୍ଟର ଭାଗ୍ୟଶ୍ରୀ, ଯେଉଁ କଥା ଆପଣ କହୁଥିଲେ ବ୍ରେକ୍ରୁ ଯିବା ପୂର୍ବରୁ, ଭ୍ୟାକ୍ସିନ୍ କଥା କହୁଥିଲେ, ରେଷ୍ଟ୍ରିକ୍ସନ୍ କଥା କହୁଥିଲେ, ବଡ଼ କଥା ହେଉଛି ଯେ ଯେଉଁ ଆୱାରନେସ୍ କଥା, ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ସେ ସଚେତନତା କେଉଁଠି ନା କେଉଁଠି ସୃଷ୍ଟି ହୋଇପାରୁନି, ଭିଡ଼ ଜମୁଛି, ଲୋକମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ଇଏ ଗୋଟେ ବଡ଼ ସମସ୍ୟା ହୋଇପାରେ ଆଗକୁ? ନିଶ୍ଚୟ, ସେଇଟା ମୁଁ କହିବି, ଏଇଟା ନୂଆ କଥା ନୁହେଁ, ଗତ 2 ହେଲା ଆମେ ଦେଖୁଛୁ। ମୁଁ କେବେ ଗୋଟେ ଭାରତ ବର୍ଷ କଥା କହୁନି, ଯେକୌଣସି ଦେଶ, ଆମେରିକା ହଉ, ୟୁକେ ହଉ, ଆମେ ଗୋଟେ ପାଷ୍ଟରେ ଯୋଉ ଭୁଲଟା ଆମେ କରୁ ତାଠୁ ଆମେ ଶିଖିବା ଦରକାର। ଆପଣ ସବୁ ଦେଶଙ୍କୁ ଦେଖିଦିଅନ୍ତୁ, ଯେତେବେଳେ ଆମେ ଟିକେ ମାନେ ହେଳା କରିଛୁ, ସେତେବେଳେ ଆମେ ତାର ବହୁତ ବଡ ପରିଣାମ ମାନେ ଇଏ କରିଛୁ। ବହୁତ କଷ୍ଟକର କଥା, ମୋ ନିଜ ମା ଷ୍ଟେଜ୍ ଇନ୍ ଭୁବନେଶ୍ୱର, ଏକଲା ରହିବା ଏଇ ସମୟରେ, କୋଉଠି ବାହାରକୁ ନ ଯିବା, ଇଟ୍ସ ଏ ଡିଫିକଲ୍ଟ ସିଚୁଏସନ୍। କିନ୍ତୁ ଆମେ ଆଗକୁ ବିଗର ପିକ୍ଚର ଦେଖିବା ଦରକାର। ଆପଣ ଯେତେ ପାରୁଛନ୍ତି ବର୍ତ୍ତମାନ ଆଉ ବର୍ଷେ ପାଇଁ ସବୁ ଭୁଲି ଯାଆନ୍ତୁ। ଜଷ୍ଟ ଭାବନ୍ତୁ, ଏଇଟା ଗୋଟେ ମାନେ ୱାର୍ଲଡ ୱାର୍ ସିଚୁଏସନ୍। ଆପଣ ଯଦି ବାହାରେ ୱାର୍ ଯେତେବେଳେ ହଉଥାଏ, ଯେମିତି ଆପଣ ଘରେ ହିଁ ରହିବାକୁ ପଡିବ, ଆପଣ ବାହାରକୁ ଯାଇପାରିବେନି ଅନ୍ଲେସ୍ ମାନେ ଅତି ଆବଶ୍ୟକତା। ତେଣୁ ସେଇ ଜିନିଷଟା ଆଉ ଭ୍ୟାକ୍ସିନେସନ ଯୋଉଟା ଆପଣ କହୁଥିଲେ, ବହୁତ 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 ଜରୁରୀ। ଓକେ, ଇଏ ଗୋଟେ ୱାର୍ ଭଳିଆ ସିଚୁଏସନ୍, ଏବଂ ଇଏ ଆମକୁ ଯେତିକି ନିଜେ ହିଁ ସଚେତନ ହେବାକୁ ପଡିବ। ବବିତା ମ୍ୟାଡମ୍, ଆପଣଙ୍କ ରିଆକ୍ସନ୍ ନେବି। ମୁଁ ଚିତ୍ର ଦେଖାଉଥିଲି, ଯେ ଯେଉଁଭଳି ଭାବେ ଚିତ୍ର ଦେଖାଉଥିଲି ଯେ ଓଡ଼ିଶାର ଚିତ୍ର କ'ଣ, ଇଏ ସବୁ ବିଧାନସଭାର ଉତ୍ତର, ଏବଂ ଯେଉଁ କଥା ଆମେ ଯେଉଁ ଗୋଲାପୀ ଚିତ୍ର ଦେଖାଉଛେ, ଆମେ ଯେଉଁ ବାହାବା ନେବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଅଲଗା, ଗ୍ରାଉଣ୍ଡ ରିଆଲିଟି ପୁରା ହିଁ ଡିଫରେଣ୍ଟ। ଇକ୍ମୋ ମେସିନ୍ କଥା କୁହନ୍ତୁ, ଏଠି ମାନବ ସମ୍ବଳ ନାହାନ୍ତି ଏସ୍ସିବି ମେଡ଼ିକାଲ କଲେଜରେ, ହସ୍ପିଟାଲରେ, ଏବଂ ଏକ୍ସରେ ମେସିନ୍ଟେ ନାହିଁ, ସିଟି ସ୍କାନ୍ ମେସିନ୍ ନାହିଁ, ମ୍ୟାନ୍ ପାୱାର ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ନର୍ସମାନେ ନାହାନ୍ତି, ଆମର ଭଉଣୀମାନେ 10,000 ପ୍ରାୟ ସେମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଜବ୍ ଦିଅ, ସେମାନେ କେୟାର ନେବେ ଲୋକଙ୍କର, ରୋଗୀଙ୍କର, କିନ୍ତୁ ସେମାନଙ୍କୁ ବି ନିଯୁକ୍ତି ଦିଆଯାଉନି। ମ୍ୟାଡ଼ାମ୍ ଦେଖନ୍ତୁ, ଦେଖନ୍ତୁ 22 ଯୋଉ ଅପାରଗ ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିପାରିଲେ ନାହିଁ। ନା ଏଥିରେ ଡକ୍ଟର ମାନେ ପର୍ଯ୍ୟାପ୍ତ ପରିମାଣରେ ଡକ୍ଟର ଅଛନ୍ତି, ନା ପର୍ଯ୍ୟାପ୍ତ ପରିମାଣରେ ଆମର କୌଣସି ମାନେ ଫାର୍ମାସିଷ୍ଟ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଏଏନ୍ଏମ୍ ଦିଦିମାନଙ୍କୁ ଯେଉଁଭଳି ଭାବରେ ସେ କାମରେ ଲଗେଇଥିଲେ ପ୍ରଥମ ଲହର ବେଳେ, ଏବଂ ସେମାନଙ୍କୁ ତାପରେ ଛୁଟେଇ କରିଦେଲେ, ତାପରେ ହେଉଛି ଆମର କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମର କୌଣସି ହସ୍ପିଟାଲ ଗୁଡ଼ିକରେ ସେତିକି ମେସିନ୍ ନାହିଁ ପର୍ଯ୍ୟାପ୍ତ ପରିମାଣରେ, ଏବଂ ତା ଛଡ଼ା ବର୍ତ୍ତମାନ ତା ଉପରେ ଆଉ ଗୋଟେ ସବୁଠୁ ବଡ଼ ବିପଦ ହେଉଛି ଯେ ଡ୍ରଗ୍ସ ବିଭାଗ କେଉଁଭଳି ଭାବରେ କାମ କରୁଛି। ନକଲି ଔଷଧ ଯେଉଁଭଳି ଭାବରେ ଆମର ଓଡ଼ିଶାରେ ଆସି ପ୍ରବେଶ କଲାଣି, ଏବଂ କେତେ ଜଣଙ୍କ ଯେ ଜୀବନ ନେଲାଣି, ତାର କୌଣସି ପ୍ରକାର ମାନେ ସରକାରଙ୍କ ପାଖରେ ତାର କୌଣସି ସୂଚନା ହିଁ ନଥିଲା, ବର୍ତ୍ତମାନ ଯାହା ହଉ ତାର ଗୋଟେ କିଛି ପରିମାଣରେ ତା ଉପରେ କାମ ଚାଲିଛି। ଏବଂ ଏସବୁ ବିଭାଗ ଉପରେ ସରକାର ଯଦି କାମ କରିବେ, ତାହେଲେ ସିଏ ପ୍ରସ୍ତୁତ ହେଉଛନ୍ତି ତୃତୀୟ ଲହର ପାଇଁ। କିନ୍ତୁ ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ସେ ଲୁଚଉଛନ୍ତି, ତଥ୍ୟ ଲୁଚଉଛନ୍ତି, ମୃତ୍ୟୁର ତଥ୍ୟ ଲୁଚଉଛନ୍ତି, କରୋନା ରୋଗୀଙ୍କର ତଥ୍ୟ ଲୁଚଉଛନ୍ତି, ସେଇଭଳି ଭାବରେ ନ
କରି ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ମାନେ ବିଷୟ ଲୋକଙ୍କର ସ୍ୱାସ୍ଥ୍ୟ ହେଉଛି ତାଙ୍କ ଜୀବନ ଉପରେ ପ୍ରଭାବ ପକାଉଛି ତେଣୁ ସରକାରଙ୍କୁ ଆ ଉପରେ କାମ କରିବା ଦରକାର ଏବଂ ଆ ଉପରେ କୌଣସି ରାଜନୀତି ନ କରି ମାନେ ଯେଉଁଭଳି ଭାବରେ ଯୁଦ୍ଧଭିତ୍ତିକ ଭାବରେ କାମ କରିବା ଦରକାର ଏବଂ ଯଦି ମାନେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସାହାଯ୍ୟ ମାଗିବା ଦରକାର ଏବଂ ସେ ନିଜେ ମଧ୍ୟ ଆ ଉପରେ ପ୍ରସ୍ତୁତ ହେବାକୁ ପଡ଼ିବ ଓକେ ଓକେ ପ୍ରଶ୍ନ ପଡ଼ିବ ଏବଂ ଇଏ ରାଜନୀତି ନୁହଁ ଇଏ ଲୋକଙ୍କ ଜୀବନ କଥା ଇଏ ଲୋକଙ୍କ ସ୍ୱାସ୍ଥ୍ୟର କଥା ଡକ୍ଟର ସିଦ୍ଧାର୍ଥ ସାହୁ ଏ ଚିତ୍ର ଦେଖିଲେ ଡର ବି ଲାଗୁଛି ଚିନ୍ତାଜନକ କିନ୍ତୁ ଆମେ କେମିତି ଲଢ଼ିବା ମାନେ ପ୍ରକୃତରେ କ'ଣ କରାଯିବାର ଆବଶ୍ୟକତା ରହିଛି ଡକ୍ଟର ସିଦ୍ଧାର୍ଥ ସାହୁ ଏଇଟାରେ ପ୍ରଥମ କଥା ହେଲା କୋଭିଡକୁ ହାଲକାରେ ନେବା କଦାପି ଉଚିତ ନୁହଁ ଆମେ ଆଶା କରିବା ଯେ ବେଶୀ ମାଡ଼ ହେବନି ତୃତୀୟ ଲହରରେ କିନ୍ତୁ ଆମେ ସତର୍କ ରହିବା ଉଚିତ ଯେତେବେଳେ ଆମେ ପ୍ଲାନିଂ କରୁଛୁ ଭିତ୍ତିଭୂମିକୁ ବଢ଼ଉଛୁ ଯେ ୱର୍ଷ୍ଟ କେସ୍ ସିଚୁଏସନରେ କ'ଣ ହେଇପାରେ କହିବା ସହଜ କି ଛୁଆମାନେ ଏଫେକ୍ଟ ହେବେନି କିନ୍ତୁ ଆମେ ମେଣ୍ଟାଲି ପ୍ରିପେୟାର୍ଡ ହେବା ଉଚିତ ଯେ ପିଲାମାନେ ବି ମଧ୍ୟ ଆକ୍ରାନ୍ତ ହେଇପାରିବେ ତେଣୁ ବହୁତ ଜରୁରୀ ଅଛି ବର୍ତ୍ତମାନରେ ପିଲାମାନଙ୍କ ଚିକିତ୍ସାର ଭିତ୍ତିଭୂମି ହେଲା ପ୍ରଥମ ପ୍ରାୟୋରିଟି କାହିଁକି ସେଇଟା ବର୍ତ୍ତମାନ ଅପର୍ଯ୍ୟାପ୍ତ ଅଛି ଓଡ଼ିଶାରେ ଏଇଟା ହେଲା ପ୍ରଥମ କଥା ଦ୍ୱିତୀୟ କଥା ହେଲା ଯେତେ ସମ୍ଭବ ଆମର ମାନବ ସମ୍ବଳକୁ ବଢ଼େଇବା ପଡିବ ଗୋଟେ ଯୁଦ୍ଧକାଳୀନ ସ୍ଥିତିକୁ ଭାବିକି ଆଉ ତୃତୀୟ କଥା ହେଲା ଏଇଟାରେ ନିବେଦନ ରହିଲା କେବଳ ପ୍ରଶାସନ ନୁହଁ ଏଇଠି ଆମର ବି ଗୋଟେ କୋଅପରେସନ ଦରକାର ଯେ ସମସ୍ତେ କେମିତି ମିଳିମିଶିକି କଟକଣାକୁ ପାଳନ କରିବି ଏବଂ ଚିକିତ୍ସକ ମାନେ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଆମେ ସହଯୋଗ କରିକି କିଭଳି ଆମେ ଏକାଠି ମିଶିକି ଏଇ ଯୁଦ୍ଧ ଉପରେ ଆମେ ବିଜୟ ପ୍ରାପ୍ତ କରିପାରିବା ବ୍ୟବସ୍ଥିତ ଢଙ୍ଗରେ କେମିତି ହେଇପାରିବ ବ୍ୟବସ୍ଥିତ ଢଙ୍ଗରେ କେମିତି ଲୋକମାନେ ସେବା ପାଇପାରିବେ ଡକ୍ଟର ସାହୁ ବ୍ୟବସ୍ଥିତ ଢଙ୍ଗରେ ଆଚ୍ଛା ପ୍ରଥମ ହେଲା ତ ଆମର ଭିତ୍ତିଭୂମି ହସ୍ପିଟାଲ ଗୁଡ଼ିକରେ ଯେମିତି ଏକ୍ସରେ ସିଟି ସ୍କାନ୍ ଏଇଟା ନିହାତି ଦରକାର ଭେଣ୍ଟିଲେଟର ଏକ୍ମୋ ଆଇସିୟୁ ଫେସିଲିଟି ବିଶେଷ କରିକି ପିଲାମାନଙ୍କ ପାଇଁ ଦରକାର କାହିଁକି ପିଲାମାନଙ୍କ ଭିତ୍ତିଭୂମି ଆଉ ବଡ଼ ଲୋକଙ୍କ ପାଇଁ ଯେଉଁ ଭିତ୍ତିଭୂମି ଏଇ ଦୁଇଟା ସ୍ୱତନ୍ତ୍ର ଅଛି ଆମେ ବଡ଼ମାନେ ଲୋକଙ୍କୁ ଭେଣ୍ଟିଲେଟର ପିଲାମାନେ ଉପରେ ୟୁଜ୍ କରିବା ପାଇଁ ଏତେ ସହଜ ନୁହଁ କାହିଁକି ତାଙ୍କର ସିଷ୍ଟମ୍ ହେଲା ଟୋଟାଲି ଅଲଗା ଏଇଟା ଗୋଟେ କଥା ଓକେ ଓକେ ବବିତା ମ୍ୟାଡ଼ାମ୍ ଶେଷ ରିଆକ୍ସନ୍ ଏମିତି କେମିତି ଏକାଠି ସମସ୍ତେ କେମିତି ଫାଇଟ୍ କରିବା ଥାର୍ଡ ୱେଭ୍କୁ ଦେଖନ୍ତୁ ଥାର୍ଡ ୱେଭ୍ରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସରକାର ଯେଉଁଭଳି ଭାବରେ ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିଲେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସମସ୍ତ ଦଳ ସମସ୍ତ ଗୋଷ୍ଠୀକୁ ନେଇକି ସମସ୍ତେ ଏକଜୁଟ ହେଇକି କାମ କରିବାକୁ ପଡ଼ିବ ଏବଂ ସରକାରଙ୍କୁ ଆ ଉପରେ ମୁଖ୍ୟ ଭାବରେ କାମ କରିବାକୁ ପଡ଼ିବ ଯେଉଁ ଡାକ୍ତର ପଦବୀ ଖାଲି ଅଛି ସେ ପୂରଣ କରିବାକୁ ପଡ଼ିବ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଶୀଘ୍ର ନିଯୁକ୍ତି ଦେବାକୁ ପଡ଼ିବ ତା ମାନେ ନୁହେଁ ଯେ ଆମ ରାଜ୍ୟରେ ଡାକ୍ତର ନାହାନ୍ତି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି ସମସ୍ତେ ଅଛନ୍ତି କେବଳ ସରକାରଙ୍କର ମାନେ ମନୋଭାବ ଦରକାର ସେମାନଙ୍କୁ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ଡକ୍ଟର ଭାଗ୍ୟଶ୍ରୀ ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଏଇଠି କ'ଣ ରହିବା ଦରକାର ଏଠି କ'ଣ ହେବା ଦରକାର ସୋ ଦ୍ୟାଟ୍ ଆମେ ମୁକାବିଲା କରିପାରିବା ଥାର୍ଡ ୱେଭ୍ର ଡକ୍ଟର ଭାଗ୍ୟଶ୍ରୀ କ୍ୱିକ୍ଲି ଲାଷ୍ଟ ରିଆକ୍ସନ ସର୍ବପ୍ରଥମ ହେଲା ଭ୍ୟାକ୍ସିନେସନକୁ ପ୍ରିଫରେନ୍ସ ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ଆପଣଙ୍କ ଭ୍ୟାକ୍ସିନ୍ ନିଅନ୍ତୁ କିଛି ବି କ୍ୱେଶ୍ଚିନ୍ ଅଛି ଯଦି ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ ଆପଣଙ୍କର ଶିଶୁ ସ୍ପେଶାଲି ଇନଫାଣ୍ଟ ତାମାନେ 0-2 ବର୍ଷକ ଭିତରେ ଯେଉଁ ଶିଶୁମାନଙ୍କର ବହୁତ ଭଲ ଯତ୍ନ ନେବା କଥା ଆପଣ ଯଦି ସେଫ୍ ରହିବେ ତାହେଲେ ଆପଣଙ୍କର ଚିଲଡ୍ରେନ୍ ମାନଙ୍କୁ ଆପଣ ସେଫ୍ ରଖିପାରିବେ ବହୁତ ବହୁତ ଧନ୍ୟବାଦ ଲଣ୍ଡନରୁ ଯୋଡ଼ି ହୋଇଥିଲେ ଆମ ସହିତ ଡକ୍ଟର ଭାଗ୍ୟଶ୍ରୀ ଏବଂ ବବିତା ପାତ୍ର ଥିଲେ ବ୍ରହ୍ମପୁରରୁ ମ୍ୟାଡମ୍ ବିଜେପି ନେତ୍ରୀ ଏବଂ ଆମ ସହିତ ଥିଲେ ଡକ୍ଟର ସିଦ୍ଧାର୍ଥ ସାହୁ ଏବଂ ଯେଉଁ କଥା ଆମେ ଦେଖେଇଲୁ ଯେ ଯେଉଁ କଥା ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆମେ ତାର ଅଛୁ କିନ୍ତୁ ଭିତ୍ତିଭୂମିର ସଂକଟ ରହିଛି ମ୍ୟାନ୍ ପାୱାର ସଂକଟ ରହିଛି ଇଏ ରାଜ୍ୟ ସରକାରଙ୍କ ଦାୟିତ୍ୱ ସ୍ୱାସ୍ଥ୍ୟ ଯୋଗାଇ ଦେବା ସମସ୍ତଙ୍କୁ ଏବଂ ଆମେ ଯୋଗାଇ ପାରିଛେ କି ଏତିକି ବର୍ଷରେ ଏବଂ ଯେଉଁ ଯେଉଁ ଯୋଜନା ଅଛି ସେଇଟା ଲୋକମାନେ ପାଇପାରୁଛନ୍ତି କି ସେ ସ୍ୱାସ୍ଥ୍ୟ ସେବା ଯଦି ପାଇପାରୁନାହାନ୍ତି ତାହେଲେ ଆଗକୁ କେମିତି ମୁକାବିଲା ହେବ କିନ୍ତୁ ବଡ଼ କଥା ଆମକୁ ବି ସଚେତନ ହେବାକୁ ପଡ଼ିବ ଭ୍ୟାକ୍ସିନ୍ ନେବାକୁ ପଡ଼ିବ ତା ସହିତ ମିଳିମିଶି ଏ ଲଢ଼େଇକୁ ଜିତିବାକୁ ପଡ଼ିବ ସମୟ ଶେଷ ହୋଇଛି ରୋକ୍ ଟୋକ୍ ଏଇଟ୍ ରଖୁଛି ଜୟ ଜଗନ୍ନାଥ